ଘୁଞ୍ଚୁଛି ଉପନିର୍ବାଚନର ତାରିଖ ଆଉ ତାକୁ ତାଳ ଦେଇ ବଢ଼ୁଛି ବୀମା ବିବାଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ। ଚାଷୀଙ୍କୁ ବୀମା ରାଶି ନ ମିଳିବାରେ ରାଜ୍ୟ ସରକାରଙ୍କର ଅବହେଳାର ପ୍ରମାଣ ରଖିଲେ ତୋମାର। ବିଜେଡି କହିଲା ରାଜନୈତିକ ଉଦ୍ଦେଶ୍ୟ ରଖି ଲେଖିଛନ୍ତି ଚିଠି। ଚିଠିରେ ତୋମାର ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ଲାଗୁ ପାଇଁ ଟେଣ୍ଡର ଆହ୍ୱାନ କରିବାଠାରୁ ଆରମ୍ଭ କରି ବୀମା କମ୍ପାନୀକୁ କ୍ଲଷ୍ଟର ଅଫ୍ ଡିଷ୍ଟ୍ରିକ୍ଟ ପ୍ରଦାନ କରିବା ଓ ପ୍ରିମିୟମ୍ ରେଟ୍ର ଚୁକ୍ତି କରିବା ରାଜ୍ୟର ଦାୟିତ୍ୱ। ଏହାସହ ସ୍ୱଚ୍ଛତାର ସହ ଶସ୍ୟକାଟ ଆକଳନକୁ ଆପ୍ ମାଧ୍ୟମରେ ପରିଚାଳନା କରିବା ବି ରାଜ୍ୟର କାମ। ହେଲେ ଏ ଦାୟିତ୍ୱକୁ ତୁଲାଇ ନାହାନ୍ତି ରାଜ୍ୟ ସରକାର। ବୀମା କମ୍ପାନୀ ଓ ଚାଷୀଙ୍କ ଭିତରେ ବିବାଦ ଉପୁଜିଲେ ରାଜ୍ୟସ୍ତରୀୟ ବୈଷୟିକ କମିଟିରେ ପ୍ରଥମେ ଏହାର ସମାଧାନ ହେବା କଥା। ଯଦି ସମାଧାନ ନହେଲା ତେବେ ଭାରତ ସରକାରଙ୍କର ବୈଷୟିକ ପରାମର୍ଶଦାତା କମିଟିକୁ ଏହା ପଠାଯିବ। ତେବେ ରାଜ୍ୟସ୍ତରୀୟ ବୈଷୟିକ କମିଟି ଗଠନ ନେଇ 2020ରେ ରାଜ୍ୟକୁ କୁହାଯାଇଥିଲେ ବି 2 ବର୍ଷ ବିଳମ୍ବ କରିବା ସହ ନୀତି ନିୟମକୁ ମାନିନଥିଲେ ରାଜ୍ୟ ସରକାର। 2021ର କିଛି ବୀମା ବିବାଦ ନେଇ 2022 ଜୁଲାଇରେ କେନ୍ଦ୍ରକୁ ଜଣାଇଲା ରାଜ୍ୟ। ସଂଶୋଧିତ ନିୟମ ଅନୁସାରେ ଏହାକୁ ସମାଧାନ ପାଇଁ ଜୁଲାଇ 21, 2022ରେ କେନ୍ଦ୍ର ପୁଣି ରାଜ୍ୟକୁ ପରାମର୍ଶ ଦେଲା। ସେପ୍ଟେମ୍ବର 16ରେ ଏହି ବିବାଦ ରାଜ୍ୟସ୍ତରୀୟ ବୈଷୟିକ କମିଟିରେ ଉପସ୍ଥାପନ କରି କିଛି ବିବାଦର ସମାଧାନ କରିବା ସହ 199ଟି ମାମଲା କେନ୍ଦ୍ରକୁ ଜଣାଇଲା। ତେବେ ରାଜ୍ୟ ସରକାରଙ୍କ ସ୍ତରରେ ଟେକ୍ନିକାଲ ଆନାଲିସିସ୍ କରାଯାଇନଥିବାରୁ ଏହାକୁ MNCFCକୁ ପଠାଇଥିଲା କେନ୍ଦ୍ର। ନଭେମ୍ବର 3ରେ MNCFC ରିପୋର୍ଟକୁ ବୈଷୟିକ ପରାମର୍ଶଦାତା କମିଟି ବୈଠକରେ ଉପସ୍ଥାପନା କରାଯାଇଥିଲା। ନଭେମ୍ବର 7ରେ ଏହାକୁ ଅନୁମୋଦନ କରାଯାଇଥିଲା। राज्य सरकारों को ही करना होता है। उड़ीसा में भी जो बीमा कंपनियां हैं उनका चयन उड़ीसा सरकार ने ही किया है। तबे राज्य सरकार का अवहेला कारण चाषी को बीमा राशि मिलने विलंब हो सरकार को काठगड़ा को टाणी बीजेपी। तबे बीजेडी कहिछि राजनीतिक उद्देश्य रखी केन्द्र कृषि मंत्री चिठी लिखिछन्ति। केन्द्र मंत्री धर्मेन्द्र प्रधान चाषी मानक दायित्व नहीं कि दिल्ली जाइए एवं दिल्ली में तुरंत कथबार्ता कर କେନ୍ଦ୍ରମନ୍ତ୍ରୀ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ କରି ସେଠୁ ତାଗିଦ କଲାପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଗିଦ କଲାପରେ ଏଠି କମ୍ପାନୀ କିଛି ପଇସା ପଠାଇବା ଆରମ୍ଭ କଲା। ଏଇ ଯେଉଁ ଭ୍ରମିତ କରିବା ପାଇଁ ଏଇ ଯେଉଁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାର ଚାଷୀଙ୍କୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀଙ୍କୁ ନେଇକି ଯେଉଁ ପ୍ରକାର ରାଜନୀତି ଏବଂ ରାଜନୀତିକରଣ କରାଯାଉଛି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ଏହାକୁ ନିନ୍ଦା କରୁଛୁ। ବନ୍ୟା ବାତ୍ୟା ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀଙ୍କୁ ସହାୟତା ଦେବାକୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ହମ୍ନେ ଫସଲ ବୀମା ଯୋଜନା କୋ ଅଧିକ ପ୍ରଭାବୀ ବନାୟା। ଆପଦା କେ ସମୟ ଜ୍ୟାଦା ସେ ଜ୍ୟାଦା କିସାନୋ କୋ ଆସାନୀ ସେ ମୁଆବଜା ମିଲ ସକେ ଇସକେ ଲିଏ ବି ପୁରାନେ ନିୟମ ବଦଲେ। ତେବେ ଓଡ଼ିଶା ସରକାର ନିଜ ଦାୟିତ୍ୱ ନ ତୁଲାଇ ଅବହେଳା କରିଥିବାରୁ କିଛି ଜିଲ୍ଲାରେ ଚାଷୀ ବୀମା ରାଶି ପାଇବାରେ ବିଳମ୍ବ ହୋଇଛି। ଇନପୁଟ ସବସିଡି ସହ ବୀମା ରାଶି ପାଇବାକୁ ପଦ୍ମପୁରରେ ଚାଷୀ ଏବେ ବି ଆନ୍ଦୋଳନ କରୁଛି। ଆମର ଅନଶନ ଗଣଧାରଣାଟା କଣ୍ଟିନ୍ୟୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ହକ୍ ମିଳିନାହିଁ, ଚାଷୀ ଆକାଉଣ୍ଟକୁ ପଇସା ଆସିନାହିଁ, ଚାଷୀ ନିଜ ହାତରେ ପଇସା ଗଣିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ରହିବ। ଗତକାଲି ରାଜ୍ୟ ଚାଷୀଙ୍କର ବୀମା ରାଶି ବିଳମ୍ବ ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କ ସ୍ୱାର୍ଥକୁ କିପରି ବଳି ଦିଆଯାଇଛି ତାର ତଥ୍ୟ ରଖିଥିଲେ। ଫସଲ ବୀମା ବିବାଦ ଥିବା 9 ଜିଲ୍ଲାରୁ ଦାବି କରାଯାଇଥିବା 723 କୋଟିରୁ 622 କୋଟି ପ୍ରଦାନ କରାଯାଇଛି। ତେବେ ବୈଷୟିକ ପରାମର୍ଶଦାତା କମିଟି ଗଠନ ନକରି ନିଜ ଦାୟିତ୍ୱ ନ ତୁଲାଇବା କାରଣରୁ ପଦ୍ମପୁରରେ ଏବେ ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛି ଶାସକ ଦଳ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପଦ୍ମପୁର ମନୀଷ ଶର୍ମା, ମଳୟ ଭୋଇ, ଆଦର୍ଶନାଥ ଓ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ।